ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଜାଣିବା ଆଜିର ତାଜା ଖବର। ପୁଣି ଆସୁଛି ଲଘୁଚାପ। ହଁ ଫ୍ରେଣ୍ଡସ୍, ଚା ପାଣିପାଗକୁ ନେଇ ଏବେ ବଡ଼ ଖବର ଆସିଛି। ଧାନ କଟା ସମୟରେ ଆସୁଛି ବଡ଼ ଲଘୁଚାପ, ଚାଷୀଙ୍କ ପାଇଁ ସତର୍କର ସୂଚନା। ବର୍ତ୍ତମାନ ରାଜ୍ୟରେ ଧାନ କଟା ଆରମ୍ଭ ହୋଇସାରିଥିବା ବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଲଘୁଚାପ ବଙ୍ଗୋପସାଗରରୁ ଉତ୍ପନ୍ନ ହୋଇଥିବାର ଆଶଙ୍କା ରହିଛି। ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବା ବୋଲି ପାଣିପାଗ ବିଭାଗ ଖବର ଦେଇଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଆଉ 2 ଦିନ ପରେ ଅର୍ଥାତ୍ ନଭେମ୍ବର 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ନଭେମ୍ବର 21 ଅର୍ଥାତ୍ ଗୁରୁବାର ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ କରିପାରେ। ତେବେ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହି ଘୂର୍ଣ୍ଣିବଳୟ କ୍ରମେ ଲଘୁଚାପର ରୂପ ନେଇପାରେ। ଆସନ୍ତା ନଭେମ୍ବର 23 ତାରିଖରେ ଲଘୁଚାପରେ ପରିଣତ ହୋଇପାରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ। ଏନେଇ ପାଣିପାଗ ବିଭାଗ ଖବର ଦେଇଛନ୍ତି। ଏବେ ଲଘୁଚାପର 48 ଘଣ୍ଟା ପରେ ଅର୍ଥାତ୍ 25 ତାରିଖରେ ଅବପାତର ପରିଣତ ହୋଇପାରେ। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଯାଇ ଲଘୁଚାପର ତୀବ୍ରତା ବାବଦରେ ଅଧିକ ସୂଚନା ଦେଇହେବ। ସିଷ୍ଟମ ଉପରେ ନଜର ରଖାଯାଇ